मोर सुंदरी सुना गुरी के मोर सुंदरी सुना गुरी के मुई केते भल पाऊ थिली। संबलपुरी गीत रो देश विदेश ने बने चाहिदा रही छे। आउ ई संबलपुरी गीत सुनी देले छुआ नु बुढ़ा समस्ते नाची बसन। तो ई संबलपुरी गीत गुटे नुहे 5000 नो अटका गीत से निर्देशना देशन। आउ से होशन राहुल कुमार, से संगीत निर्देशक आज अमर संगे जुड़ी हिशन। तंकर सीधा सख बाबे तंकर संगे आज आलोचना करमा। आज्ञा अर्गस के स्वागत। नमस्कार। आज्ञा 5000 रु अटका अपन संबलपुरी गीत रो निर्देशना देशन, केनता अपन करी संगीत यात्रा केबे नु आरंभ हला ओ केनता थिला? इडा मुई जते बेले 10-15 बरस होतिला सेते बेले मोर इच्छा थिला माने संगीत करबा। आउ मुई स्वर झंकार क्लब से जाके आस्तिली। आउ मते संगीत सिखे दिले प्रमोद कुमार मिश्र मोर गुरुवान, ताकू नमस्कार। ताकर नु मुई संगीत शिक्षाटा करितिली। आउ संगीत करिछन कॉलेज पढ़ला बेलु आपण कर ई प्रति रुचि आसला संगीत प्रति। 5000 नो एतका तक आपण करि सारिछन। आउ काण कहबे केनटा पहला आपण कर हिट गीत थिला जेंटा कि आपण को परिचय देई पाइथिला? मोर तो पहला हिट गीत थिला हाड़िया बाली मोर कृष्णा बाली। तापरे बहुत गुडे हिट गीत बाहरला। तापरे मोर परिचयटा बेसी बढ़ला ए जन गीतरे। पश्चिम ओडिशारे नुआ करी हेतिला ए जन आधुनिक बेस रे हेतिला। कंपोजिशन भी बहुत बढ़िया हेतिला। रतन आज्ञा लेखी भी थिले बढ़िया। आउ जगत आज्ञा जे जगत विभाग सिंगर से गाई भी थिले बहुत बढ़िया। से भितर मोर म्यूजिक थिला के भाभी भी नहीं थे कि गीत एते हिट हो जीवा। किंतु गीतटा सुपर डुपर हिट हेतिला आर मार्केट रे गुटे नुआ मोमेंट आनी थिला। लेखी दौन आउ रेकर्डिंग कर दौन से बोली पहला जेन गीत मैंने होता से प्रकार गीत मैंने आजकल नहीं हो पार्बार। पहला गीत मैंने जदि देखमा गोटे सिंगर जे गाउन तंकर मैंने ओरिजिनल भयस सुनबार लगी मिलूला। किंतु एबे जदि देखमा मैंने स्टेज उपर गोटे प्रकार भयस कैसेट रे गोटे प्रकार भयस। तो संगीत शिक्षा केते जरूरी? संगीत शिक्षा तो बहुत जरूरी आज्ञा। किंतु आपण जेन कहले कि स्टेज उपर गोटे भयसटे आउ रेकर्डिंग रे गोटे भयस टी भल कथाटी कहले। आजिकाली बहुत भयस के मोडिफाए करूछन कंप्यूटराइज हो गलान। जेन पिला मैंने नाई भी गाई पार्बार ताकू ऑटोट्यून पकई कर मैंने गोटे सिंगर लेवल ठिया कर। किंतु से मैंने मोर हिसाब से सिंगर नुहन। जेनटा ओरिजिनल भयस है जेन पहला गाउले जितेन हरिपाल, शत्रुघ्न लुहा, दिलीप बाग, किशोर बाग, शांतनु साहू, उमाकांत बारिक आउ रमाकांत हरिपाल जे मानकर भॉइस टोन माने आपन स्टेज रे भी सुनबे जेंता माने रेकॉर्डिंग रे भी सुनबे सेंता। आर समस्ते काना होजे कि संगीत शिक्षा करिजन। आउ रियाज बहुत जरूरी है से मैं रियाज भी करिजन। किंतु आजिकल पिला माने जेतु रियाज नहीं करबार संगीत काना जे जानी ने गीत गाई दउचन सेति लागि बोली प्रॉब्लमटा होउची। माने रेकॉर्डिंग रे गुटे भॉइस ताकोटा आउ ओरिजिनल गुटे भॉइस ताकोटा बाहर होउची जेतु भॉइस के मॉडिफाई करके कंप्यूटराइज करा हो जी। अनेत आपण कहुतले हले आमे टिके आपणकर पर्सनल व्यक्तिगत लाइफ के टिके आसबा लागि चाहम। 5000 नो अधिक गीत आपण करिसन एबे तक भी। आउ आपणकर गीत माने जेन जेनटा कहले ए जन हो तुई मारिले एंट्री बहुत हिट है। एबे भी लुके सुनुछन छुआ नु बुढ़ा समस्ते पसंद करुछन। आउ आपण एबे काणा करसन? आउ आपणकर व्यक्तिगत जीवन विषय कहबे एबे आपण काणा? एहदे आज्ञा संगीत तो चलीजे मोर प्रोफेशन ही म्यूजिक है। किंतु संगीतटा धीरे धीरे कमी गला जिते बे ऑडियो कैसेट होता से भल रोजगार करूल। मैंने गोटे प्रोजेक्ट करमु जिते बेले आमको 10-15 हजार टाँह 8टा गीत कंपोजिशन मिलूला। आ प्रड्यूसर मैंने भी थे कैसेट भी बिक्री होता सीडी कैसेट बिक्री होता। किंतु से सब जिते बेले बंद हो गला संगीत टी कमी गला। एचिन तो यूट्यूब जमाना हो गला न। आ
ସେନ୍ତା ସଙ୍ଗୀତ ଯେନ୍ ହିସାବରେ ଚଲୁଥିଲା ସେ ହିସାବରେ ଆଉ ନାଇଁ ଚଲ୍ବାର୍, ସେଥିଲାଗି ବୋଲି ମୋର ପାରିବାରିକ ଜୀବନ ବିତାବାର୍ ଲାଗି କି ଚଲାବାର୍ ଲାଗି ମୁଁ ଏଠି ପ୍ରଫେସନ୍ ହିସାବରେ ଗୋଟେ ଅଟୋଟେ ରଖିଛେ ଆଉ ଚଲାସି ପାର୍ଟ ଟାଇମ୍ ଜବ୍ ଲେଖେ ଆସନ ମୋ ପରିବାରକେ ମୁଇଁ ଚଲଉଛେ। ତାର ମାନେ ଯଦି ଆଜ୍ଞା କହିପାରମା 5000 ଅଧିକା ଗୀତ କରିଛନ୍, କିନ୍ତୁ ପରିବାର ପ୍ରତିପୋଷଣ କରବାର ଲାଗି ଅଟୋ ଚଲାବାର ଲାଗି ପଡୁଛେ। କିନ୍ତୁ ଯଦି କହିମା ଅଲଗା ପଶ୍ଚିମ ଓଡ଼ିଶାକେ ଛାଡ଼ିଦେଲେ, ଅଲଗା ଆଡ଼େ ଯେନ୍ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍, ତାଙ୍କର ମାନେ ଯଦି କହିମା ଲାଇଫ ଷ୍ଟାଇଲ ଅଲଗା, କିନ୍ତୁ ଏଇ ଜାଗାରେ ଆମର ହେସବୁ କାଁ ହେଲା ମାନେ ପସିବୁଲ ନାଇଁ? ଇନ ମାର୍କେଟିଂ ନାଇଁନ, ସଙ୍ଗୀତର ଭଲ ମାର୍କେଟିଂ ନାଇଁନ, ତାପରେ ସଙ୍ଗୀତର ଶିକ୍ଷାର ବି ବହୁତ ଅଭାବ ହଉଛି। କାଁକରି ପୂର୍ବ ଓଡ଼ିଶା ଯେନ୍ ପ୍ରକାର ସଙ୍ଗୀତକେ ମାନେ ମାନ ସମ୍ମାନ ଦଉଛନ୍, ଆଉ ଆମର ପଶ୍ଚିମ ଓଡ଼ିଶା ଲୋକମାନେ ସେ ହିସାବରେ ସଙ୍ଗୀତକେ ବେଶିକିରି ଧ୍ୟାନ ନେଇ ଦେବାର, ଯେନ୍ ମାନେ ସଙ୍ଗୀତ କରୁଛନ୍ ବି ତାଙ୍କର ଶିକ୍ଷାର ଅଭାବ ହେ, ସେଥିଲାଗି ବୋଲି ଆମର ପଶ୍ଚିମ ଓଡ଼ିଶାରେ ସଙ୍ଗୀତର ଇମ୍ପ୍ରୁଭମେଣ୍ଟଟା ହେଇନି ପାର୍ବାର। ଆର୍ ପୂର୍ବ ଓଡ଼ିଶାର ପ୍ରତ୍ୟେକ କଳାକାର ମାନେ ସଙ୍ଗୀତର ଶିକ୍ଷାରେ ଭରପୁର ଅଛନ୍, ସେଥିଲାଗି ବୋଲି ସେମାନେ ସଙ୍ଗୀତ ଭଲ ଭାବେ କରିପାରୁଛନ୍ ଆର୍ ତାଙ୍କର ପ୍ରଫେସନ୍କେ ସେମାନେ ମେଣ୍ଟେନ୍ କରିପାରୁଛନ୍। ଗୋଟେ ସିଙ୍ଗର୍ଟେ ବି ସେ ରିଆଜ କରୁଛେ ଭଲ ହିସାବରେ ଗୀତଟେ ଗାଉଛେ। ଆଜ୍ଞା ଆପଣ ଗୋଟେ କଥା କହିଲେ ଯେ ଏବେ ମାର୍କେଟ ଟିକେ ମାନେ ଡାଉନ ହେଇଯାଇଛି, ଆଉ ଯେତିକି ମେଣ୍ଟେନ୍ କରବାର କଥା ଏଇ ଜାଗାରେ କରା ନାଇଁ ଯିବାର, କିନ୍ତୁ ଆମେ ଗୋଟେ କଥା କହିପାରମା କାହିଁକି ଯଦି ସମ୍ବଲପୁରୀ ଗୀତ କଥା ଯଦି କହିମା, ଆଉ ଆପଣ ଖାସ କରି ସମ୍ବଲପୁରୀ ଗୀତକେ ନେଇକରି ହିଁ କାମ କରିଛନ୍ ଆଜି ତକ, ତ ସମ୍ବଲପୁରୀର ଯେତେବେଳେ କଥା ଆସୁଛେ, ସମ୍ବଲପୁରୀର ସେ ଭାଷା ହଉ ଗୀତ ହଉ କି ମ୍ୟୁଜିକ ହଉ ସବୁ ମାନେ ସବୁନୁ ବହୁତ ଅଲଗା, ଆଉ ତାର ବିଶ୍ୱ ଦରବାର ନେ ଗୋଟେ ଅଲଗା ପ୍ରକାରର ରହିଛେ ନାଁ ରହିଛେ। ହେଲେ ଇ ଯେନ୍ ସମ୍ବଲପୁରୀ ଗୀତରେ ଆଜିକାଲି ଓଡ଼ିଆ ମିକ୍ସ ହଉଛେ, ଇଂଲିଶ ୱାର୍ଡ ମାନେ ମିକ୍ସ ହଉଛେ, ହେତିର୍ ଲାଗି ତାର ମାନେ ସଙ୍ଗୀତର ମାନଟା ଟିକେ କମି ଯାଉଛେ ବୋଲି କହିପାରମା? ସଙ୍ଗୀତର ମାନ ସମ୍ମାନଟା କେବେ ନାଇଁ କମି, ସଙ୍ଗୀତ ଗୋଟେ ଅମର ଜିନିଷ ହେ, କିନ୍ତୁ ଆପଣ ଯେନ୍ତା କହିଲେ କି ଇଂଲିଶ ୱାର୍ଡ ମିକ୍ସ ହଉଛେ କି ଓଡ଼ିଆ ୱାର୍ଡ ମିକ୍ସ ହଉଛେ, ଆଜିକାଲି ଯେତେ ବି ଆମର ପଶ୍ଚିମ ଓଡ଼ିଶାରେ ଲୋକ ଅଛନ୍, କେହି ବି ମାନେ ସଚଟ କରି କହି ନାଇପାରୁ କି ମୁଁ ଖାଲି ସମ୍ବଲପୁରୀ ନ କହୁଛେ ବୋଲି, ସମସ୍ତେ ମିକ୍ସ ଭାଷାରେ ମାନେ ଜଡ଼ିତ ହେଇଗଲେନ, ସେଥିର୍ଲାଗି ବୋଧହୁଏ ପିଲାମାନେ ମିକ୍ସ କରିକି ଗୀତମାନେ କମ୍ପୋଜିସନ୍ କରୁଛନ୍, ରେକର୍ଡିଂ କରୁଛନ୍, ଆଉ ଲୋକଙ୍କୁ ଶୁଣିବାକେ ଦିଆଯାଉଛି। ବାକି ଆଗରୁ ଯେନ୍ତା ଗୀତ ମାନେ ଲେଖା ହଉଥିଲା, ଆପଣ ଯେନ୍ତା କହୁଥିଲେ ଆଗରୁର ଯେନ୍ ଗାନା ମାନେ ଅଛେ, ଯେନ୍ତା ରତନ ପୂଜାରୀ ସାର୍ ଲେଖୁଥିଲେ କି ଆଉ ବି ଯେନ୍ ମାନେ ଅଛନ୍ ଦେଉଥିଲେ, ସେ ଟାଇପ୍ର ଗୀତ ଆଉ ମାନେ ବହୁତ କମ୍ ଦେଖବାର୍ ଲାଗି ମିଳୁଛି? ହଁ, ଇଥିର୍ ଲାଗି କମ୍ ଦେଖବାର୍ ଲାଗି ମିଳୁଛେ କି ଆଜିକାଲି ମାନେ କୌଣସି ସିଙ୍ଗର୍ ଆଉ ମ୍ୟୁଜିକ୍ ଡାଇରେକ୍ଟର୍କେ ମାନେ ନେଇକରି କାମ ନେଇ କର୍ବାର୍ କି ଗୋଟେ ପ୍ରଫେସନାଲ୍ ଲିରିକ୍ସକେ ନେଇକରି କାମ ନାଇଁ କର୍ବାର୍, ସେମାନେ ନିଜେ ନିଜେ ଯାହା ପାରିଲେ ଲେଖି ଦଉଛନ୍, ନିଜେ ମ୍ୟୁଜିକ୍ କରିଦଉଛନ୍, ଆଉ ନିଜେ ଯେନ୍ଟା ଇଚ୍ଛା ଲାଗ୍ଲା ଗାଇ ଦଉଛନ୍। ସେଥିର୍ଲାଗି ବୋଲି ପହେଲା ଲେଖେ ଗୀତ ଆଉ ଏହେଦେ ମାନେ ହେଇ ନାଇଁ ପାର୍ବାର୍, ପହେଲା ଯେନ୍ମାନେ ପ୍ରଡ୍ୟୁସର୍ମାନେ ଥିଲେ ସେମାନେ ପ୍ରଫେସନ୍ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର୍କେ ନେଉଥିଲେ, ଲିରିକ୍ସକେ ନେଉଥିଲେ, ଗୋଟେ ସିଙ୍ଗର୍କେ ନେଉଥିଲେ, ଆଉ ସେମାନଙ୍କୁ ତିନ୍ହେକୁ ରଖିକରି ସେ ଗୀତଟା ତିଆରି ହେଉଥିଲା। ବୋଲେ କାରଣ ସଙ୍ଗୀତ ଯିଏ ଦେଉଥିଲା ସେ ଭଲ ଭାବେ ସଙ୍ଗୀତ ଦେଉଥିଲା, ଲିରିକ୍ସଟା ମାନେ ସେ ବହୁତ ସୁନ୍ଦର କରି ଲେଖୁଥିଲା, ଆଉ ସିଙ୍ଗର୍ ଯିଏ ସେ ଭଲ ଭାବେ ସେ ଗୀତକେ ବୁଝିକରି ଗାଇ ପାରୁଥିଲା। କିନ୍ତୁ ଆଜିକାଲି ଏ ସିଷ୍ଟମ୍ଟା ନାଇଁ ହେଇପାର୍ବା, ସମସ୍ତେ ନିଜେ ନିଜେ ଯାହା ପାରି ତାହା କରୁଛନ୍, ଆଉ ସେଥିଲାଗି ବୋଲି ସଙ୍ଗୀତ ଆଉ ସେତ୍କି ମାନେ ଭଲ ବି ଲୋକଙ୍କୁ ନାଇଁ ଲାଗ୍ବାର ବୋଧେ। ନିହାତି ଯଦି ଆମେ ଚାହିଁମା ବେଲେ ଇତାର ପରିବର୍ତ୍ତନ ବି ଆସିପାର୍ବା, ଯେନ୍ ମାନେ ଗୀତ ଗାଉଛନ୍ କି ଯେନ୍ ମାନେ ସଙ୍ଗୀତ ନିର୍ଦ୍ଦେଶନା ଦଉଛନ୍, ସେମାନେ ଯଦି ଚାହିଁବେ ବେଲେ ଏସବୁ ସମ୍ଭବ ହେଇପାର୍ବା। ଏବେ ଆମେ ଆପଣଙ୍କର ନିକେ ଆସମା, ଆପଣ ତ ବହୁତ ଗୀତ ଗାଇଛନ୍, ତାର ସାଙ୍ଗେ ଭଜନ ବି ଗାଇଛନ୍, ଆପଣଙ୍କୁ ଯେତିକି ବି ଆପଣ ନିର୍ଦ୍ଦେଶନା ଦେଇଛନ୍, ଆପଣଙ୍କୁ କେନ୍ଟା ବେଶି ଭଲ ଲାଗ୍ସି ସେଟା କହିବେ, ଆଉ ସେଥିରୁ ପଦେ ଆମର ଦର୍ଶକ ବନ୍ଧୁମାନଙ୍କୁ ଗାଇ କରିଛନ୍। ମୋର ତ ଆକ୍ଚୁଆଲରେ ମୋର କମ୍ପୋଜିସନ୍ ଷ୍ଟାଇଲଟା ହେଲା ଆଧୁନିକ, ଆଉ ମୁଇଁ ଆଧୁନିକ ବେସ୍ରେ ହିଁ କମ୍ପୋଜିସନ୍ କରବାକେ ଚାହେଁସି। ଯେନ୍ତା ମୋର ହିଟ୍ ଗୀତଟି ଏ ଜନ୍, ଏ ଜନ୍ର ଦୁଇ ଲାଇନ୍ ଆପଣଙ୍କୁ ଶୁଣାମି। ହେ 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 ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହି ଯା, ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହି ଯା। ହେ ବାଦଲ ତଲେ ତୁଇ କେତେ ଲୁକୁଛୁ ରେ,
लुक लुकानी केते खेलुचु हे मोर प्रिया, हरे मोर प्रिया, हे मोर प्रिया, मोठानु रुसी छे मोर प्रिया के बुझे आ आ आ, ए जन टिके सुनी जा, ए जन टिके रही जा। निहाती आमे शुणुला बहुत बढ़िया गायले भी आउ गीतटा ए जोन गीत आज भी समस्ते पसंद करछन कण कहबे आज्ञा गीत के नै करि कण अनुभूति रहिछे ई गीत एक्चुअल रे नुआ कंपोजिशन है आ समलपुरी जेंता आमे ढोल स्थान तासा के नै करि गीत माने बनौछु खास करि हमर गीत माने फोक गीत माने फोक गीत के नै करि आमे कमर्शियल माने क्रिएशन करूछु ढोल स्थान तासा जेंता बाजू छी डालखाई रसर के लिए लोके नाचबार लगे बेस पसंद करसन किंतु ये जोन रे आज्ञा बहुत बड़ गोटे स्टोरी टी भी अच्छे से कही नहीं हुए किंतु ए जोन जिते बेले मत गोटे कमेंट है कि समलपुरी खाली ढोल लिशन तासा बाजसब आर सब बेले खाली धाया धाया बाजुसी से पूर्व ओडार लोक मैंने कहले बोले से दिन गोटे मोर मुड़े गोटे चैलेंजिंग मान है कि मुझा को हई ढोल लिशन तासा बजामी किंतु पूर्व ओडा के पश्चिम ओडार गोटे नुआ जिनसटे सुनामी आउ घारी हेली से भितरे ए जोन कंपोजिशनटा कलि जेनता कि आधुनिक बेस थिला समलपुरी गीत है किंतु आधुनिक हिसाब रे गीतटा बना हेतिला हेई ढोल लिसान तासा बाजी थिला किंतु आधुनिक बेस रे जेतेले कंपोजिशन हला सेटा हमर पश्चिम ओडिसा के भी आउ पूर्व ओडिसा के भी बहुत पसंद लागला आ सेति लागि बोली से गीत बोधे घरु घर बाजला आउ हिट भी हेगला आर समलपुरी रे किछि नुआ हला ନିହାତି ନୂଆ ହେଲା ଆଉ ଏବେ ବି ସେଟା ବି ଚାଲୁଛେ ଆଉ ଏବେ ବି ଲୋକେ ପସନ୍ଦ କରୁଛନ୍ ଆଜ୍ଞା ଏବେ ଯେନ୍ ନୂଆ ଯୁବପିଢ଼ି ଯେନ୍ ମାନେ ଗୀତ ଗାଉଛନ୍ କି ସଙ୍ଗୀତ ନିର୍ଦ୍ଦେଶନା ଦଉଛନ୍ କି ନୂଆ ନୂଆ ସଙ୍ଗୀତ କ୍ଷେତ୍ରକେ ଆସୁଛନ୍ ତାଙ୍କୁ ଆପଣ କାଣ କହିବାର ଲାଗି ଚାହିଁବେ ଯେନ୍ସି ବି ସିଙ୍ଗର ମାନେ ଆସୁଛନ୍ ଗୀତ ଗାଇବାର୍ ଲାଗି ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ହେ ସଙ୍ଗୀତ କାଣା ଯେ ସେମାନେ ଜାଣୁନ୍ ସଙ୍ଗୀତର ଯେନ୍ ସୁର ଯେନ୍ ଅଛେ ସେ ସୁର କାଣା ଯେ ଭଲ ଭାବେ ଚିହ୍ନୁନ୍ ରିଆଜ କରୁନ୍ ଆଉ ସଙ୍ଗୀତ ଗୀତରେ ମାନେ ଡୁବି କରି ସଙ୍ଗୀତଟା କରୁନ୍ ଯେନ୍ ମାନେ ଗୀତ ଗାଉଛନ୍ ଭଲ ଭାବେ ରିଆଜ କରି ଗୀତ ମାନେ ଗାଇଲେ ଆଉ ସୁନ୍ଦର ଭାବେ ଗାଇପାରିବେ ଆଉ ସେମାନେ ନ୍ୟୁ ଜେନେରେସନ୍ ପିଲା ନ୍ୟୁ ମଡ଼ିଫାଇ କରି ଗୀତ ମାନେ ଗାଉଛନ୍ ବହୁତ ବଢ଼ିଆ ହେ କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ତାକୁ ଯେ ଭଲ ଭାବେ ସଙ୍ଗୀତ ଶିଖିକରି ଗୀତଟେ ଗାଇଲେ ଲୋକର କାନକେ ବି ମିଠା ଲାଗ୍ବା ବେସୁରିଆ ନେଇ ହୁଏ ଭଲ ଭାବେ ସେମାନେ ଗୀତଟା ଗାଇପାରିବେ ନିହାତି ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣ ଆମକୁ ସମୟ ବାହାର କରିକରି ଦେଲେ ଆଉ କଥା ଲାଗିଲେ ତ ଆଜି ସିଧାସଳଖ ଭାବେ ଆମେ ଆଲୋଚନା କରୁଥିଲା ଆମର ସାଙ୍ଗେ ଥିଲେ ପଶ୍ଚିମ ଓଡ଼ିଶାର ତଥା 5000ରୁ ଅଧିକ ସମ୍ବଲପୁରୀ ଗୀତର ନିର୍ଦ୍ଦେଶନା ଦେଇଥିବାର ସଙ୍ଗୀତ ନିର୍ଦ୍ଦେଶକ ରାହୁଲ କୁମାର ରହିଥିଲେ ତାଙ୍କର ସାଙ୍ଗେ ସିଧାସଳଖ ଭାବେ କଥା ଲାଗିଲା ଆଉ ଗୀତ ବାବଦରେ ସଙ୍ଗୀତ ବାବଦରେ ବି ବହୁତଟେ କଥା ଜାଣିଲା ତ ନିହାତି ଭାବେ ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲ ଲାଗିଥିବା ଆଉ ସେ ଯେନ୍ଟା କହୁଥିଲେ ଯେ ଆଜିର ଯେନ୍ ଯୁବପିଢ଼ିମାନେ ରହିଛନ୍ ତଥା ନୂଆ ଯେନ୍ ରହିଛନ୍ ସଙ୍ଗୀତ ନିର୍ଦ୍ଦେଶକ ହଉନ୍ କି ଗାୟକମାନେ ହଉନ୍ ସେମାନେ ନିହାତି ଏ ଦିଗେ ଧ୍ୟାନ ଦେବାର କଥା ଯଦ୍ୱାରା କି ଆମର ଯେନ୍ ପଶ୍ଚିମ ଓଡ଼ିଶାର ନାଚ ଗାନା ଯେନ୍ ଆମର ସଂସ୍କୃତି ପରମ୍ପରା ରହିଛେ ସେଟା ଆଗ୍କେ ବଢ଼ିପାରବା ସମ୍ବଲପୁରନୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କର ସାଙ୍ଗେ ସୁଭାଷ ବାରିକ ଅର୍ଗସ ନ୍ୟୁଜ୍।